ନିଯୁକ୍ତି ମୁଁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହୁଳହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ। ମୁଁ ପ୍ରଣାମ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ମଧ୍ୟ କରିବି ବିଜେପୁର ମାଟି ଯାହାକୁ ସିଏ ମଧ୍ୟ ଅତି ଭଲ ପାଆନ୍ତି ଏବଂ ବିଜେପୁରର ଲୋକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଛନ୍ତି ଆପଣଙ୍କ ସାଙ୍ଗରେ ଆପଣଙ୍କ ସୁଖ ଦୁଃଖ ବାଣ୍ଟିବା ପାଇଁ ସ୍ୱାଗତ କରିବି ଏବଂ ନମସ୍କାର ଜଣାଇବି 5T ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ସ୍ୱାଗତ କରିବି ସମସ୍ତ ମନ୍ତ୍ରୀ ଏବଂ ଆମର ବିଧାୟିକା ବିଧାୟିକା ଏବଂ ସାଂସଦ ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ବରଗଡ଼ ବିଜେପୁରର ସମସ୍ତ ଯେଉଁମାନେ ମା ଭଉଣୀମାନେ ରହିଛନ୍ତି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ଏ ମାଟି ଆପଣ ଟିକିଏ ପୂର୍ବରୁ କହୁଥିଲେ ଏ ମାଟିର କଥା, ଏ ମାଟି ହେଉଛି କଳା ସଂସ୍କୃତି ଓ ଭାସ୍କର୍ଯ୍ୟର ମାଟି। ଏ ମାଟି ଅନେକ ମହାପୁରୁଷମାନଙ୍କୁ ଜନ୍ମ ଯେମିତି ସ୍ୱଭାବ କବି ଗଙ୍ଗାଧର ମେହେର ହେଲେ, ପଦ୍ମଶ୍ରୀ କୃତାର୍ଥାଚାର୍ଯ୍ୟ ହେଲେ, ପଦ୍ମଶ୍ରୀ ହଳଧର ନାଗ ହେଲେ, ଏ ମାଟି ଆମର ପୂଜ୍ୟ ମାଟି, ମା ସମଲେଶ୍ୱରୀଙ୍କର ମାଟି। ଏ ମାଟି ନିଜେ କହେ ଯେ ଶସ୍ୟ ଶ୍ୟାମଳା ମାଟି, ଏଠି ଓଡ଼ିଶାର ଭାତହାଣ୍ଡି, ଓଡ଼ିଶାରେ ଯଦି ପ୍ରଥମ ଓଡ଼ିଶା ରାଜ୍ୟର ପ୍ରଥମ ଏକ ନମ୍ବର ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ଯେ ଓଡ଼ିଶାକୁ ସର୍ବାଧିକ ଧାନ ଯୋଗାଇଥାଏ ଏବଂ ଓଡ଼ିଶାକୁ ପନିପରିବା ମଧ୍ୟ ସବୁ ଜାଗାକୁ ଯୋଗାଇଥାଏ। ଏ ମାଟି ହେଉଛି ଉର୍ବରା ମାଟି। ଏ ମାଟିର ଇତିହାସ ମଧ୍ୟ ଆମେ ଦେଖିଛେ, କଳା ସଂସ୍କୃତି ଠାରୁ ବରଗଡ଼ କଥା କହିଲେ ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାର କଥା। ଇଏ ହେଉଛି ସେଇ ମାଟି ଯେ ମାଟି ଆମର ଇତିହାସ ପୁରାଣ ସାଙ୍ଗରେ ମଧ୍ୟ ଅଙ୍ଗାଙ୍ଗ ଭାବେ ଜଡ଼ିତ। ମୁଁ ଏ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଆଡ଼ୁ ମଧ୍ୟ ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଜଣାଉଛି। ଆଉ ମୁଁ ଡାକୁଛି ଏବେ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂହ ମହୋଦୟ, ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ। ସମସ୍ତଙ୍କୁ ନମସ୍କାର। ଆଜିର ସମାବେଶରେ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା ସବୁ ମନ୍ତ୍ରୀ, ସମ୍ମାନୀୟ ମନ୍ତ୍ରୀମାନେ, ଆମର ବିଧାୟକଗଣ, ଆମର ସମସ୍ତଙ୍କର ପ୍ରିୟ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାର୍, ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ସବୁ ଭାଇମାନଙ୍କୁ, ସମସ୍ତଙ୍କୁ ଆଜି ଭଳି ଶୁଭ ଦିନରେ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର। ବିଜେପୁର ମାଟିକୁ ଆଜି ଆମର ସମସ୍ତଙ୍କର ମହାମାରୀ କରୋନାର 19 ମାସ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା ପାଇଁ ଆଜି ବାହାରେ ହଜାର ହଜାର ଜନତା ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ ବିଜେପୁର ଗୋଟେ ସମୟରେ ନଜର ଆଡ଼ୁଆଲରେ ରହିଯାଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁଦୃଷ୍ଟି ଯେତେବେଳେ ଏଇନ ପଡ଼ିଲା ଏବଂ ସେ ଘୋଷଣା ବି କରିଥିଲେ, ବିଜେପୁର ହେଉଛି ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଏବଂ ସେ ଆପଣମାନେ ଯେମିତି ବି ଆସିକିରି ଛିଡ଼ା ହୋଇକରି ବି ଆପଣମାନଙ୍କୁ ଲକ୍ଷାଧିକ ଭୋଟରେ ସେ ଆପଣମାନଙ୍କର ଆଶୀର୍ବାଦ ଦେଇଥିଲେ ଆପଣମାନେ। ଏବଂ ଆଜି କେତେ ଦଶନ୍ଧି ହେଲା ହୀରାକୁଦ ଡ୍ୟାମ୍ ହେବାର, ବରଗଡ଼ ଜିଲ୍ଲାର 3.5-4 ବ୍ଲକରେ ଜଳସେଚନର ସୁବିଧା ଅଛି। ଆମେ ବିଜେପୁର ସହେଲା ଅଞ୍ଚଳ କେବେ କଳ୍ପନା ନକରି ଯେ ଆମର ମହାନଦୀରୁ 60-70 କିଲୋମିଟର ଅଛି ମହାନଦୀ ଡ୍ୟାମ୍, ହୀରାକୁଦ ଡ୍ୟାମ୍, ସେନ ପାନ୍ ଆସିକିରି ଏଠାନେ ଜଳସେଚନ ହେବାର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକେ ଭଗୀରଥୀ ଯେନ୍ତା ଗଙ୍ଗାକେ ଇନ୍ଥିଲେ ହେନ୍ତା ଠିକ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆମକୁ ଦେଇଛନ୍। ଆଜିର ସବୁଆଡ଼େ ଲକ୍ଷ ଲକ୍ଷ ପାଇପ୍ ପଡ଼ିଛେ। ଆଜି ବିକାଶର ନକ୍ସା ଧୀରେ ଧୀରେ ଚେଞ୍ଜ ହେଉଛି, ବଦଳୁଛି। ବହୁତ ଗୁଡ଼େ ଲୋକଙ୍କର ଆଶା ଥିଲା ରୋଡ଼ ରାସ୍ତାନୁ ଧରିକିରି, ଏତେ ବଡ଼ କରୋନା ମହାମାରୀରେ ସାରା ବିଶ୍ୱ ଅର୍ଥନୀତି ସାଙ୍ଗେ ଲଢ଼ୁଥିଲା ବେଲ୍କେ 740 କୋଟି ଟଙ୍କା ଘରକେ ଘର ପାନ୍ ଦେବାର ଯୋଜନା ବି ବିଜେପୁର, ଯେନକି ଲୁଣିଆ ଅଞ୍ଚଳ ଯେନ୍ଟା ସମୁଦ୍ର ସାଇଡ଼୍ରେ ଦିଆ ହେସି ପହେଲା, ଆମର ଏ ଅଞ୍ଚଳକେ ଦିଆହେଲା 740 କୋଟି ଏତେ ବଡ଼ କରୋନା ମହାମାରୀ ସମୟରେ। 1700ରୁ ଅଧିକା ଆପଣଙ୍କୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଅର୍ଥ ଯୋଗାଇ ଦେଲେ, କାମ ବି ଜୋରସୋରରେ ଚାଲିଛି। ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୋର ଭଟ୍ଲିନୁ ଧରିକିରି ମାନେ ପ୍ରତ୍ୟେକ ନିର୍ବାଚନରେ ଆମେ ଧୀରେ ଧୀରେ ଆମରଟା ହେବା, କିନ୍ତୁ ଆଜି ବିଜେପୁରକେ ପ୍ରତ୍ୟେକ ହାଇସ୍କୁଲକେ 71ଟା ହାଇସ୍କୁଲକେ 5T ସାମିଲ କରିକିରି ଆପଣ ହିଞ୍ଜିଲିରେ 60, କିନ୍ତୁ ବିଜେପୁର 71ରେ ଆଜି କାମ ସମ୍ପୂର୍ଣ୍ଣ ପ୍ରାୟ ହୋଇଗଲାନ। ବିଜେପୁର ଯେତେବେଳେ ବି ଆମେ କୌଣସି ସମସ୍ୟା ନେଇକିରି ଯାଉଛୁ,
କାଗଜ ଦେଖାଲେ ବି ସାଙ୍ଗେ ସାଙ୍ଗେ ସେଇଟା ମଞ୍ଜୁର କରୁଛନ୍। ସେଥିଲାଗି ବିଜେପୁରବାସୀଙ୍କ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଜେପୁର ଅଞ୍ଚଳବାସୀ ବି ସବୁ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ବିକାଶ କେ ମୁଖ୍ୟ ଆୟୁଧ କରିକିରି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଦେଇକରି ଓଡ଼ିଶାରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍। ସେଥିଲାଗି ମୋର ତରଫରୁ ସବୁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମକୁ 19 ମାସ କରୋନା ଆପଣମାନେ ଜାଣିଛନ୍, ସବୁ କାମ ସ୍ଲୋ ହୋଇଗଲେ ବି ବିଜେପୁରରେ କାମ ସ୍ଲୋ ନାହିଁ, ସବୁ ସ୍ପିଡ଼ରେ ଚାଲିଛି ସାରା ଓଡ଼ିଶାରେ ସାରା ଭାରତରେ କାମ ଦିମାଲେ ବି ଏବଂ ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ପ୍ରୋଜେକ୍ଟ କିଛି ଦୂର ଏ ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟ ITI ହେବାରକେ ବି ଯାଉଛି, ସବୁ ପ୍ରୋସେସ୍ ସରିଗଲାନ। ବହୁତ ଗୁଡ଼ାଏ ପଶ୍ଚିମ ଓଡ଼ିଶା ଲାଗି ଆମର ମେନ୍ ପିଠ ନରସିଂହନାଥ ତାର ପ୍ୟାକେଜ୍ ରେଡ଼ି ହୋଇଛି, ଆପଣଙ୍କର ରୋପୱେ ଟେଣ୍ଡର ସରିସାରିଲାନ। ପ୍ରତ୍ୟେକ ଜିନିଷରେ କେନ୍ଦ୍ରକରି ପଶ୍ଚିମ ଓଡ଼ିଶା ଆଗକେ ଯିବା ଏବଂ ସର୍ବାଗ୍ରେ ବିଜେପୁର ମୋର ନିର୍ବାଚନ ମଣ୍ଡଳୀ ଭଟଲି ହେଲେ ବି ଆମେ ସମସ୍ତେ ଜାଣିଛୁ ମାନେ ପଶ୍ଚିମ ଓଡ଼ିଶାର ମାନେ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ ଜାଗା ହେଉଛି ବିଜେପୁର ଏବଂ ଦ୍ୱିତୀୟ ମୋର ନିର୍ବାଚନ ମଣ୍ଡଳୀ ବୋଲି ସେ ନିଜେ ଘୋଷଣା କରିଛନ୍। ସେଥିଲାଗି ଆଜି ଦିନରେ ଯେନ୍ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି ଏଇଟା ଗୋଟେ ଐତିହାସିକ ପଦକ୍ଷେପ ସାରା ଭାରତ ବର୍ଷରେ ସାରା ପୃଥିବୀରେ ଏନ୍ତା କେହି ନାଇଁନ। ବହୁତ ଲୋକ ଚିକିତ୍ସା ଅଭାବରୁ ଆଗରୁ ଯେନ୍ ସ୍କିମ୍ ମାନେ ଥିଲେ ବି କିଛି ଲାଭ ପାଉଥିଲେ କିନ୍ତୁ କିଡ଼ନୀ ଫେଲ୍ ହେଇଗଲା 7 ଲକ୍ଷ ଟଙ୍କା ଗୋଟେ ଗରିବ ଲୋକଟେ ଭରି ନାଇପାରେ, ମୃତ୍ୟୁକେ ଅପେକ୍ଷା କରିକିରି ରହୁଛନ୍, ସାଙ୍ଗେ ସାଙ୍ଗେ ମରିଗଲେ ଗୋଟେ ଘରର ଲୋକଟେ ଦୁଃଖ ଲାଗ୍ବା କିନ୍ତୁ ଆମେ ଜାଣୁଥିମା କିଛି କରିନାଇପାରୁ। ଆଜି ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ, ସେଟାକେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାରକେ ମାନେ କାର୍ଡ଼ ଯେନ୍ତାକିରି ରାସନ କାର୍ଡ଼ ଯେନ୍ ମାନେ 94 ଲକ୍ଷ ହାରାହାରି 3.5 କୋଟି ଲୋକ ସେ ସ୍ୱାସ୍ଥ୍ୟ ସେବା ପାଇବେ ତାର ସୁବିଧା କରିଛନ୍ ଏବଂ ଆଜି ସେଇଟା ସୁବ ଦେବେ। ବହୁତ ଜାଗାରେ ଆମେ ଦେଖୁଛୁ ଫେସବୁକ୍ରେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଶହ ଶହ ଧନ୍ୟବାଦ ଆସୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁରେ। ମୁଁ କ୍ୟାନ୍ସରରେ ଅପରେସନ୍ ହେଲି, ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ମୁଁ ଅମକା ଅପରେସନ୍ ହେଲି କିନ୍ତୁ ଗୋଟେ ଯୋଡ଼େ କେସ୍ରେ ଆସୁଛେ ଯେ ମୁଁ ପଇସା ନାଇଁ ପାଇଲି। ଆଜି ଯେନ୍ ସବୁ ଜାଗାରେ ସବୁ ପଞ୍ଚାୟତରେ ଓଡ଼ିଶାରେ ପହଲା ଥର ଲାଗି ସବୁ ମନ୍ତ୍ରୀଙ୍କୁ ପଠେଇକିରି ପଞ୍ଚାୟତମାନଙ୍କୁ କାର୍ଡ଼ ବଣ୍ଟା ହେଉଛେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ହେଉଛି ଯେ ସଚେତନ କରିବାର ଲାଗି 200 ହସ୍ପିଟାଲ ସାରା ଭାରତରେ ଓଡ଼ିଶା ଭିତରେ ଏବଂ ବାହାରେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଚୁକ୍ତି କରିଛନ୍, ଏଗ୍ରିମେଣ୍ଟ କରିଛନ୍ ଚିକିତ୍ସା କରିବାର ଲାଗି। ବହୁତ ଗୁଡ଼ିଏ ବେମାରରେ ସିଧାସଳଖ ଆପଣ ଆକ୍ସିଡେଣ୍ଟ କେସ୍ରେ, କିଡ଼ନୀ ଫେଲ୍ ହେଉ, ସିରିୟସ୍ କେସ୍ରେ ସିଧାସଳଖ ଯାଇକିରି ସେ ହସ୍ପିଟାଲରେ ଚିକିତ୍ସା ହୋଇପାରିବେ କିନ୍ତୁ ବହୁତ ଗୁଡ଼ାଏ କେସ୍ରେ CSC ସବ୍ ଡିଭିଜନ ହସ୍ପିଟାଲ ଆପଣଙ୍କର ଯେନ୍ ଅଛେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର ହେଇକିରି ଯିବାର କଥା, ସେଟା ଯେନ୍ମାନେ ଜାଣି ନାଇଁ ପାର୍ବାର ସେମାନେ ଅସୁବିଧାରେ ପଡ଼ୁଛନ୍। ସେଥିଲାଗି ଆମର ସମସ୍ତଙ୍କର ଗୋଟେ ସାମୂହିକ ଦାୟିତ୍ୱ ହେ ଯେ ଆମେ ସମସ୍ତେ ସେ କୌଣସି ଲୋକ ଯଦି ବେମାର ପଡ଼ିଲା ଅନ୍ତ 6 ମାସ ଲାଗି ସମସ୍ତେ ଆମେ ଗୋଟେ ଦାୟିତ୍ୱ ନେମା ସମସ୍ତଙ୍କୁ ସଚେତନ କରିବାର ଲାଗି, ସେ କାର୍ଡ଼ର ତାର ଦେହତା ବୁଝାମା କେନ୍ତାକିରି ସେ କାର୍ଡ଼ଟା ଠିକ୍ ହିସାବରେ ପାଇକିରି ଉପକୃତ ହେବେ। ଏବଂ ପ୍ରତ୍ୟେକ ମୁଁ ସଭା ମାଧ୍ୟମରେ ସବୁ ମଞ୍ଚରୁ ସବୁ ଅଙ୍ଗନବାଡ଼ି ଦିଦି ଆଶା ଦିଦିମାନଙ୍କୁ ଯେନ୍ମାନେ କି କରୋନା ଟାଇମ୍ରେ ବହୁତ ସାହାଯ୍ୟ କରୁଛନ୍ ସେମାନଙ୍କୁ ମୁଁ କହୁଛେ ଗାଁମାନଙ୍କୁ ସେମାନେ ସଚେତନ କରୁନ୍ ଲୋକ ଏବଂ କାର୍ଡ଼ ବାବଦରେ ଠିକ୍ ହିସାବରେ ଯଦି ଜାଣିବେ ଲୋକ ବହୁତ ଅମୂଲ୍ୟ ଜୀବନ ଆଗାମୀ ଦିନରେ ମାନେ ବଞ୍ଚବା ଏବଂ ଦିନେ ନା ଦିନେ ଏଇଟା ସାରା ଭାରତ ଏଇଟାକେ ଫଲୋ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମମତା ଯୋଜନା ହେଉ କି SHG ମାଆମାନଙ୍କର ହେଉ, ଆଜି ଯେନ୍ତା ସାରା ଭାରତ ଓଡ଼ିଶାକେ ଫଲୋ କରୁଛେ ଏଇ ସ୍ୱାସ୍ଥ୍ୟ କାର୍ଡ଼କେ ବି ଦିନେ ନିଶ୍ଚିତ ହିସାବରେ ଭାରତ ଫଲୋ କରିବା, ଏତିକି ଆଶା ରଖୁଛେ। ସମୟ ବହୁତ କମ୍, ଆଜି ବହୁତ ଗୁଡ଼ାଏ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ କିନ୍ତୁ ଆଜି ସ୍ୱତଃସ୍ଫୂର୍ତ୍ତ ହିସାବରେ ଆମର ଅଞ୍ଚଳର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଧନ୍ୟବାଦ ଦେବାର ଲାଗି ଦୂରୁ ୱେଲକମ୍ କରିବାର ଲାଗି ହଜାର ହଜାର ଲୋକ ମାନେ ଆସିଛନ୍। ସେଥିଲାଗି ସେ ବାହାରେ ମଞ୍ଚ ଆମର ବାହାରେ ଥିବା ଲୋକମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛେ ଏବଂ ଆଜି ଏ ସଭାର ସବୁ ଲୋକଙ୍କୁ ସ୍ୱାଗତ କରିକିରି ମୋର ବକ୍ତବ୍ୟ ଶେଷ କରୁଛେ, ଧନ୍ୟବାଦ। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ସମାବେଶର ମୁଖ୍ୟ ଅତିଥି ଓଡ଼ିଶାବାସୀଙ୍କ ପ୍ରିୟ ନେତା ତଥା ଓଡ଼ିଶା ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥି ତଥା ରାଜ୍ୟସଭା ଏମ୍ପି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆମର ଏମ୍ଏଲ୍ଏ ଅତାବିରା ପ୍ରେସ୍ ମିଡ଼ିଆ ବନ୍ଧୁଗଣ ପଶ୍ଚିମ ଓଡ଼ିଶା ସମସ୍ତ ଜନସାଧାରଣ ତଥା ମୋର ବିଜେପୁର ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଓଡ଼ିଶାର 4.5 କୋଟି ଜନତାର ଆଶା ଭରସା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଜି ବିକାଶର ଉଦାହରଣ ପାଲଟିଛି। ଆମର ଏ ଅଞ୍ଚଳ ତାଙ୍କର ନିଜର ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପରତା ପ୍ରକାଶ କରି ଆସିଛନ୍ତି। ତାଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ଅଞ୍ଚଳବାସୀଙ୍କ ପାଇଁ ସିଧାସଳଖ ହୀରାକୁଦ ବନ୍ଧରୁ ଜଳ ଆଣି ବିରାଟ ଗଙ୍ଗାଧର ଜଳ ପ୍ରକଳ୍ପରେ ତିଆରି କରିଛନ୍ତି, ଯାହାକି 25,600 ଜମି ପାଣି ଜଳସେଚନର ସୁବିଧା ମିଳିପାରିବ। ଏହି ଜଳସେଚନ ପାଇଁ ଆମର ଜିଲ୍ଲାର ବରଗଡ଼, ବିଜେପୁର, ସୋହେଲା, ବରପାଲି ସମେତ ଡୁଙ୍ଗୁରିପାଲିର କେତେକାଂଶ ଅଞ୍ଚଳ ଉପକୃତ ହୋଇଛନ୍ତି। ସେଥିପାଇଁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଠାରେ କୃତଜ୍ଞ। ଗଙ୍ଗାଧର ଜଳସେଚନର ସୁକଥା ଯୋଗାଇବା ସହ ଗାଁ ଗାଁରେ ପାନୀୟ ଜଳର ସୁବିଧା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବସୁଧା ଯୋଜନାରେ କାର୍ଯ୍ୟକାରୀ ହୋଇସାରିଛି। 2 ଏନ୍ଏସି ପାଇଁ 40 କୋଟି ଲେଖାଏଁ ଆର୍ଥିକ ଅନୁଦାନ ଦେଇଛନ୍ତି। ଜିଲ୍ଲାରେ 2 ଇଣ୍ଡୋର ଷ୍ଟାଡ଼ିୟମ, ଆମର କନଷ୍ଟିଚୁଏନ୍ସିରେ 2 ଇଣ୍ଡୋର ଷ୍ଟାଡ଼ିୟମର ନିର୍ମାଣ କରାଯିବାର ଲକ୍ଷ୍ୟ ଥିବାବେଳେ ଅଞ୍ଚଳବାସୀ ଖୁବ୍ ଶୀଘ୍ର ଏହାର ସୁବିଧା ସୁଯୋଗ ପାଇପାରିବେ। ଏବେ ଆଉ ଏକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ। ସେ ଭଲ ଭାବେ ବୁଝିଛନ୍ତି ଯେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ପରିବାର, ସମାଜ, ଦେଶ ତଥା ବିଶ୍ୱର ମଙ୍ଗଳ ସାଧନ କରିଥାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇ କାର୍ଡ଼ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ। ଆଗକୁ ମଧ୍ୟ ବିଜେପୁର ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।